हेलो सांग मैंने नमस्कार जय जगन्नाथ आसतु बुली जावा गाँव को मो मम्मी आ नना आज बाहरी पड़ू दे घर को कहीं गाँव में होता गाँ पूजा तो चलतु जावा देखा से कौन सब हो वर्षा पाग सांग को बाइक ड्राइव आ सांग को गाँ गोटे अलग प्रकार शांति लगुला अधा बाटर किसी मिठा टिफिन आउ कि फ्रूट नहीं आम पुणी थे बाहरी पड़ू घर को जेहेतु पहुँची पारे टिके लेट करदेलु से गाँव में मेलण सरी जाता गाँ देखा भारी सुंदर ना सेठिकार घर रास्ता पानी पवन तो आम फाइनाली आसी पहुँची जाइलु घरे से टिके टाइम रेस्ट नहीं आम पुणी थे बाहरी पड़ू गाँ पूजा देखापी आम आसी पहुँची जाइलु गाँ पीठर ये पूजार प्रस्तुति आरंभ हो जाता घर को आसवा बेले देखा मिलला आइसक्रीम तो कौन मु गोटे आइसक्रीम आनिक खाईदेली घर को आसी देखे तो बिलेई मौसी पासिंग शॉट देउथिले दिन में दुई पर खाइबा को खाई देथिले लंच कर सारा पर जना पड़ा जे बिलेई मौसी कहीं पासिंग शॉट देउथिले आपण मैंने तो प्योर वेजिटेरियन जानी थे कि बिल्ली मौसी होती आमर प्योर नॉन वेजिटेरियन जे कि भेजान थाड़ी में मुँह ही मार ना ये होती आमर नांडी उर्फ ईशा से बस कौन करते जना खाई पी सारा पर मुझे बाहरी गली बारियाड़ को टहल मारे सेठिकार भ्यू देखी एमती प्रकार था
କିଛି ଟାଇମ୍ ରେଷ୍ଟ ନେଇକି ମମି ସହ ପୁଣି ଥରେ ବାହାରିଗଲି ବୁଲିବାକୁ। ସନ୍ଧ୍ୟାବେଳେ ଚାହା ଟିକେ ପିଇ ଦେଇକି ମୁଁ, ମମି ଆଉ ଝିଅ ବସିକି ଖୋଲା ପବନର ଆନନ୍ଦ ନେଲୁ। ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ମୁଁ କରିଦେଇଥିଲି ଟିଫିନ୍। ଦେନ୍ ମିଲେଇରେ ଲାଗି ଯାଇଥିଲେ ମଟନ୍ ବନେଇବାରେ। ଦେନ୍ ମଟନ୍ ବି ପ୍ରସ୍ତୁତ ହୋଇଯାଇଥିଲା। ଆଉ ଏଠି ଦେଇ ବନଉଥିଲା ଛତୁ ମସଲା। ତ ଆମେ ଖାଇକି ଶୋଇପଡ଼ିଥିଲୁ। ନେକ୍ସଟ ଶୋଇକି ଉଠି ଦେଖେ ତ ମିଟୁ ଗୋଟେ ବିସ୍କୁଟ୍ ଖାଇବାରେ ବ୍ୟସ୍ତ ଥିଲା। ମୁଁ ଗୋଟେ ଦାନ୍ତ କାଠି ନେଇ ବାହାରି ପଡ଼ିଥିଲି ବ୍ରସ୍ କରିବାକୁ। ଆକ୍ଚୁଆଲି ମୁଁ ବ୍ରସ୍ ଆଣିବାକୁ ଭୁଲି ଯାଇଥିଲି, ବଟ୍ ଏମିତି ପରିବେଶକୁ ଦାନ୍ତ କାଠିଟା ଭଲ ସୁଟ୍ କରୁଥିଲା। ବ୍ରେକଫାଷ୍ଟରେ ଖାଇ ଦେଇଥିଲି ପାସ୍ତା। କିଛି ଟାଇମ୍ ପରେ ବର୍ଷା ଷ୍ଟାର୍ଟ ହୋଇଯାଇଥିଲା। ମିଟୁ ଏଠି ବର୍ଷାର ଭରପୁର ଏନ୍ଜୟ କରିଥିଲା। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇ ଖାଇ ଦେଇଥିଲି ଚୁଡ଼ା ମିକ୍ସଚର। କୁକୁ ବି କରୁଛି କି? ମିଟୁ ମିଟୁ ବାରିପଟର
ବାହାର ଭିଉ ତ ଦେଖିଲେ, ଏବେ ଚାଲନ୍ତୁ ଯିବା ଦାଣ୍ଡ ପଟର ଭିଉ ଟିକେ ଦେଖି ଆସିବା। ବୁଲାବୁଲି ସରିଲା ପରେ ମୁଁ ଦ୍ୱିପହରର ଖାଇବା ଖାଇ ଦେଇଥିଲି। ସରିଲା ପରେ ଟିକେ ଟାଇମ୍ ପାଇଁ ସମସ୍ତେ ଶୋଇ ପଡ଼ିଥିଲେ, କିନ୍ତୁ ମୁଁ ଏମିତି ସେଠି କାମରେ ଲାଗିଥିଲେ। ସନ୍ଧ୍ୟାବେଳେ ଜୋରସୋରରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ବାହାରେ ଜୋର ବର୍ଷା ସାଙ୍ଗକୁ ଘର ଭିତରେ ଦେଇ ଛାଣୁଥିଲା ଗରମ ଗରମ ପକୁଡ଼ି। ଆଜି ସକାଳେ ଶୋଇକି ଉଠିବା ଆଗରୁ ଦେଇ ତାର ପୂଜା ପାଠ ସବୁ କିଛି ସାରି ଦେଇଥିଲା। ନନାର ଯେହେତୁ ଡ୍ୟୁଟି ଥିଲା, ସେ ଏବେ ଏଠି ବାହାରେ ଯାଇଥିଲା। ଝିଅ ବି ଏଠି ରେଡ଼ି ହେଇ ସେ ତାର ସ୍କୁଲ ଚାଲି ଯାଇଥିଲା। ଦେନ୍ ମୁଁ ଗାଧେଇ ପାଧେଇ ବ୍ରେକଫାଷ୍ଟ କରିନେଇଥିଲି। ଦେନ୍ କିଛି ଟାଇମ୍ରେ ଲଞ୍ଚ ବି କରିନେଇଥିଲି। ଇଭିନିଂରେ ଖାଇ ଦେଇଥିଲି ବାଦାମ ସିଝା। ଦେନ୍ ଡିନର୍ରେ ଟିକେ ପଖାଳ ଖାଇକି ଶୋଇ ପଡ଼ିଥିଲି। ସକାଳୁ ଉଠି ବ୍ରସ୍ କରି ଚାହା ଟିକେ ପିଇଦେଇ ଭାଇନାଙ୍କ ସହ ମମି ଆଉ ମୁଁ ବାହାରି ପଡ଼ିଥିଲୁ ଘରକୁ। ବାସ୍ ଆଜି ପାଇଁ ଏତିକି ଥିଲା। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ।